ସଂଖ୍ୟାଟା କହିବି ସେଇ ସଂଖ୍ୟା ଯାଇକି କ'ଣ ତମେ ଠିଆ ହବ ଯିଏ ଆଗେ ଯାଇକି ଠିଆ ହବ ସିଏ ହବ କ'ଣ ସିଏ ଜିତିଯିବ ଆଉ ଯିଏ ନ ଠିଆ ହେଇପାରିବ ସିଏ କ'ଣ ଆଉଟ୍ ହେଇଯିବ ଖେଳିବା ତ ହଉ ଫାର୍ଷ୍ଟ ଦି ଜଣ ଖେଳିବେ ଯେତେବେଳେ ଗୀତ ବାଜିବ ତମେ କ'ଣ ବୁଲିବ ଯେତେବେଳେ ଗୀତଟା ଷ୍ଟପ୍ ହବ ଗୋଟେ ସଂଖ୍ୟାରେ କହିବି ସେଇ ସଂଖ୍ୟା ଦେଇକି ଠିଆ ହବ ହଉ ଗୀତ ବଜାଅ पार्टी कहीं करोनी Ada.